ସେ ସମସ୍ତ କର୍ମଚାରୀମାନଙ୍କୁ, ସଫେଇ କର୍ମଚାରୀମାନଙ୍କୁ, ସ୍ୱଚ୍ଛସାଥୀମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଆପଣମାନଙ୍କ ପାଇଁ ହିଁ ଆୟୋଜନ କରାଯାଇଛି, ଆପଣଙ୍କୁ ଉତ୍ସାହିତ କରିବା ପାଇଁ ହିଁ ଏଇ ଆୟୋଜନ ହେଇଛି। ଆପଣମାନଙ୍କ ଲାଗି ଆମ ପରିବେଶ ସଫା ସୁତୁରା ରହିପାରୁଛି, ତ ଏଇଟା ଅଫିସ୍ ସହିତ ଆପଣମାନଙ୍କ ଆପଣ ଭିତରେ ଆଉ ଆମ ଭିତରେ ଯଦି କୋଅର୍ଡ଼ିନେସନ୍ ରହିବ, ଆମେ ନିହାତି ଆମ ଦଶପଲ୍ଲା ଏନ୍ଏସିକୁ ସଫା ସୁତୁରା ରଖିପାରିବା। ତ ଆପଣମାନଙ୍କର ତ୍ୟାଗ ଲାଗି ଆମ ପରିବେଶ ସଫା ସୁତୁରା ହେଇପାରୁଛି। ତ ତାହା ସହିତ ଆପଣମାନଙ୍କୁ ଆମର ରାଜ୍ୟ ସରକାର ଗୋଟିଏ ଯୋଜନା ମଧ୍ୟ ଲାଗୁ କରିଥିଲେ ଆପଣମାନଙ୍କ ପାଇଁ, ଯେଉଁଟା କହନ୍ତି ଗାରିମା ଯୋଜନାରେ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣଙ୍କ ସୁବିଧା ଅସୁବିଧା, ଆପଣ ସୁସ୍ଥ ରହିଲେ, ଆପଣ ପରିବାର ସୁସ୍ଥ ରହିଲେ, ଆମ ପରିବେଶ ମଧ୍ୟ ସୁସ୍ଥ ରହିବ। ତ ସେଇଥିପାଇଁ ଆପଣଙ୍କୁ ଗୋଟେ ସ୍କିମ୍ ମଧ୍ୟ ଦିଆଯାଇଛି, ତ ତା ଦ୍ୱାରା ଆପଣମାନେ ବି ଲାଭକୃତ ହୋଇପାରିବେ। ତ ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ତା